ସ୍କୁଲ ଗଣଶିକ୍ଷା ବିଭାଗର ହେବ ଆଲୋଚନା। ପ୍ରଶ୍ନକାଳରେ ଉଠିବ ପର୍ଯ୍ୟଟନ, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ପ୍ରସଙ୍ଗ। ଗୃହରେ ଉଠିପାରେ ବାଚସ୍ପତିଙ୍କ ଚେୟାର ଉପରକୁ ଡାଲି ଫିଙ୍ଗା ଘଟଣା। ଜଷ୍ଟିସ୍ ଷଡ଼ଙ୍ଗୀ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଆସନ୍ତା ଚାରିରେ ଅବସର ଗ୍ରହଣ କରିବେ ଜଷ୍ଟିସ୍ ସୁଭାଷିଷ ତାଳପତ୍ର। ମୁଖ୍ୟ ବିଚାରପତି ଦାୟିତ୍ୱରେ ରହିବେ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ କାନାଡ଼ା ବିବାଦକୁ ନେଇ ଆମେରିକାରେ ଭାରତର ବଡ଼ ବୟାନ। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଛି କାନାଡ଼ା, ଭାରତ ବିରୋଧୀ ସବୁ ଅଭିଯୋଗ ଭିତ୍ତିହୀନ। କାନାଡ଼ାରେ ଦୂତାବାସ ଅଫିସ ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି ଅଧିକାରୀ। ଖୋଲାଖୋଲି ମିଳୁଛି ଧମକ, ଆମେରିକା କରୁଛି ଅନୁଧ୍ୟାନ। ବିଶ୍ୱକପ୍ ପୂର୍ବରୁ ଚାଲିଛି ୱାର୍ମ ଅପ୍ ମ୍ୟାଚ୍ ଗୌହାଟୀରେ। ଆଜି ଇଂଲଣ୍ଡକୁ ଭେଟିବ ଇଣ୍ଡିଆ, ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡ ଭିତରେ ବି ହେବ ଟକ୍କର। ଗତକାଲିର ମ୍ୟାଚ୍ରେ ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ବିଜୟୀ, ବଡ଼ ସ୍କୋର ସତ୍ତ୍ୱେ ହାରିଲା ପାକିସ୍ତାନ। ପାଖେଇ ଆସୁଛି ଦଶହରା, ଶାରଦୀୟ ଦୁର୍ଗାପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଜଗତସିଂହପୁରର ବିଭିନ୍ନ ପୂଜାମଣ୍ଡପରେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ମା ଦୁର୍ଗାଙ୍କ ଆଗମନ ନେଇ ସୂଚନା ଦେଉଛି କାଶତୁଣ୍ଡି। ରାସ୍ତାକଡ଼ ଏବଂ ନଦୀ ପଠାରେ ସଜେଇ ହୋଇ ଦୋଳି ଖେଳୁଛି ଧବଳମୟ କାଶତୁଣ୍ଡି। ଘନୀଭୂତ ହେଉଛି ଲଘୁଚାପ, ଆଜିଠୁ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ପ୍ରଭାବିତ ହେବ ଉପାନ୍ତର ଉପକୂଳ। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। କମିପାରେ ଦୃଶ୍ୟମାନ କ୍ଷମତା, ସୃଷ୍ଟି ହୋଇପାରେ ଆକସ୍ମିକ ବନ୍ୟା ପରିସ୍ଥିତି। ପହିଲାରୁ ବଢ଼ିବ ବିସ୍ତୃତି।